ସତରେ କହୁଲ ଦେଖ ସତରେ ସେ କାଦମ୍ବରୀ ହିରୋଇନଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ସଖୀ ଏ ସଖୀ ଦେଖ ସେ କାଦମ୍ବରୀ ହିରୋଇନ ପାଖ ଭିତରୁ ପାଣି କେମିତି ଝରଝର ହେଇ ବହି ଆସିଥିଲେ ସାଙ୍ଗ ସତରେ ହ୍ୟାଲୋ ଏ ସଖୀ ଆଉ ଦେଖ ସେପଟେ ସତରେ ସେ ଉଦ୍ୟାନରେ ନାନା ଜାତିର ଫୁଲ ଫୁଟିଛି ଫୁଲରେ ଭ୍ରମଣ ଗୁଡ଼ାକ ବି ଅଛି କେମିତି ଚୁମ୍ବନ ମାରୁଛନ୍ତି ସଖୀ ସାଙ୍ଗ ସତରେ ସେ ପାହାଡ଼ ଭିତରେ ପାଣି ଦେଖି ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲେ ସାଙ୍ଗ କି କଥା ସଖୀ ଲା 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 ଦେଖ ସେ ପାହାଡ଼ ଭିତରେ ପାଣି କେମିତି ଚମଚମ ଚମଚମ ଏଇ ଝରଣାରେ ବହି ଆସିଥିଲେ ସତରେ ଏ ସାଙ୍ଗ ଚମଚମ ବହେ ଝରଣା ନାହିଁ ତାର ଉପମା ହୃଦୟର ବେଦନା ସଖୀ କହିରୁଏ ନା ଚମଚମ ବହେ ଝରଣା ନାହିଁ ତାର ଉପମା ହୃଦୟର ବେଦନା ସଖୀ କହିରୁଏ ନା ରହିଯାଏ ସତରେ ମନ କଥା ମନରେ ରହିଯାଏ ସତରେ ଲାଗେ ସକିଲ ମକାରା ସକିଲ ମକାରା ସେ ପାହାଡ଼ ସୁନ୍ଦର देवदेव महादेव मंदिर को जीवी जीवा पूर्व तुम किसी कहब ना पुनः कौन सखी हाँ सतरे शुणव ना इम्मा तुम कह मुझे कहते सांग तमें ना ए बयस भारी जगह एमती कहीं कहूँ